ଯେମିତି ସୂର୍ଯ୍ୟ ଅସ୍ତ ହେଲା ପରେ ଆକାଶର ରଙ୍ଗ ଆପେ ଆପେ ବଦଳି ଯାଏ, ଠିକ୍ ସେମିତି ଦୁଃଖ ସମୟରେ ଅତି ଆପଣାର ଭାବୁଥିବା ଲୋକ ମଧ୍ୟ ଏଠି ଠିକଣା ବଦଳାଇ ଦିଅନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ, ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ। ଆଜି ଆମେ ତମ୍ବା ଜଗ୍କୁ କେମିତି ସଫା କରିପାରିବା ସହଜ ଉପାୟରେ ଆଉ କମ୍ ସମୟରେ, ଚାଲନ୍ତୁ ଆରମ୍ଭ କରି ଦେଖିପାରୁଥିବେ ୟା ଭିତରେ କେମିତି ପାଣି ଦାଗ ଲାଗିଛି, ତା ସହିତ ଏ ଟିକେ ମଇଳା ବି ହୋଇଯାଇଛି। ତାହେଲେ ଚାଲନ୍ତୁ ଏବେ ଆମେ କେମିତି ଏହାକୁ ସଫା କରିବା ତାର ଉପାୟ ଦେଖିବା। ସେଥିପାଇଁ ଗୋଟେ ପାତ୍ର ନେବା। ପାତ୍ରରେ ଏବେ ଆମେ ଗୋଟେ ଚାମଚ ଅଟା ଦେବା ଏବଂ ସେଥିରେ ଗୋଟେ ଚାମଚ ଲୁଣ ଦେବା ଏବଂ ତାପରେ ଲେମ୍ବୁକୁ ସେଥିରେ ଲେମ୍ବୁକୁ ଚିପୁଡ଼ି ନେବା, ଭଲ ଭାବରେ ତାର ରସଟିକୁ ବାହାର କରିନେବା। ଏମିତି କରି ଦୁଇ ଫାଳ ପୁରାପୁରି ଚିପୁଡ଼ି ନେବେ। ଏବେ ଆମର ରସଟି ବାହାରିଗଲା, ଏବେ ଏହାକୁ ଆପଣମାନେ ଭଲ ଭାବରେ ମିଶାଇ ନେବେ। ଏଥିରେ ଜମାରୁ ପାଣି ଦେବେନି, ସେଇ ରସରେ ଏହାକୁ ମିଶାଇବେ। ସେଥିପାଇଁ ଆମକୁ ଏବେ ଆଉ ଗୋଟେ ଲେମ୍ବୁ ଦରକାର, କାରଣ ଇଏ ଭଲ ଭାବରେ ଆମର ମିଶିଲାଣି। ଏବେ ଆମେ ଆଉ ଗୋଟେ ଲେମ୍ବୁର ରସଟିକୁ ନେବା। ଏବେ ଆମେ ଆଉ ଗୋଟେ ଲେମ୍ବୁ କାଟି ତାର ରସଟିକୁ ବି ଏଥିରେ ଚିପୁଡ଼ି ନେବା। ଆମକୁ ଏଇଟା ଦରକାର ଯେମିତି ଲିକ୍ୱିଡ଼ ଟାଇପ୍ର, ଆମେ ଯେମିତି ଲଗାଇ ପାରିବା ପେଷ୍ଟ ଟାଇପ୍ର, ସେଇ ଟାଇପ୍ର ଆମକୁ ଏଇ ମିଶ୍ରଣଟି ଦରକାର। ସେଥିପାଇଁ ଆମେ ଏଥିରେ ଲେମ୍ବୁ ଅଧିକା ନେବା, ଯେଉଁଟାକି ତାର ରସଟିକୁ, ଏଥିରେ ପାଣି ଜମା ମିଶାଇବା ନାହିଁ। ଏମିତି କରି ପୁରା ଲେମ୍ବୁଟିର, ଯେଉଁଟାକି ମୁଁ ଦୁଇଟା ଲେମ୍ବୁ ନେଇଛି, ଗୋଟେ ଚାମଚ ଅଟା ନେଇଛି ଆଉ ଗୋଟେ ଚାମଚ ଲୁଣ ନେଇଛି, ଆପଣମାନେ ସେହି ହିସାବରେ ନେବେ। ଏମିତି କରି ପୁରା ତାର ରସଟିକୁ ବାହାର କରିନେଲେ। ଏବେ ତାକୁ ଭଲ ଭାବରେ ମିଶାଇ ନେବା। ଆପଣମାନେ ଦେଖିପାରୁଥିବେ ଏବେ ଆମର ଏଇ ପେଷ୍ଟଟି ରେଡ଼ି ହୋଇଗଲାଣି। ଏଥିରେ କିନ୍ତୁ ମନେ ରଖିଥିବେ ଜମାରୁ ପାଣି ଆଡ଼୍ କରିବେ ନାହିଁ। ଏବେ ଆମର ଏହି ମିଶ୍ରଣଟିକୁ ଆମେ ଏହି ମିଶ୍ରଣଟିକୁ ଆମର ତମ୍ବା ଜଗ୍ରେ ଭଲ ଭାବରେ ଲଗାଇ ନେବା। ଆପଣମାନେ ଦେଖିବେ ଲଗାଇବା ଭିତରେ ଆପଣଙ୍କର ଇଏ ପରିଷ୍କାର ହୋଇଯିବ, ଆଉ ଘଷାଘଷି କି କିଛି ଆବଶ୍ୟକ ନାହିଁ। ଆପଣମାନେ ଦେଖିପାରୁଥିବେ ବି କ୍ୟାମେରାରେ, ଦେଖନ୍ତୁ ଏଇଟା ଏଇପଟ ସାଇଡ଼ ଦେଖନ୍ତୁ ଆଉ ଏପଟ ସାଇଡ଼ ଦେଖନ୍ତୁ। ଏମିତି କରି ଆପଣମାନେ ତାକୁ ଭଲ ଭାବରେ ପେଷ୍ଟଟିକୁ ଲଗାଇ ନେବେ। ଆପଣଙ୍କର ତମ୍ବା ଜଗ୍ ପୁରାପୁରି ନୂଆ ହୋଇଯିବ, ଯେତେ ପୁରୁଣା ଜଗ୍ ବି ଆପଣଙ୍କର ହୋଇଥାଉ। ଏମିତି କରି ଆପଣମାନେ ତାର ଚାରିପାଖରେ ଭଲ ଭାବରେ ଲଗାଇ ନେବେ। ଆପଣମାନେ ଦେଖିପାରୁଥିବେ ଲଗାଇବା ଭିତରେ ଇଏ ପୁରା ସଫା ହୋଇଯାଉଛି। ଏମିତି କରି ଆପଣମାନେ ପୁରାଟିକୁ ତାର ଭଲ ଭାବରେ ଲଗାଇ ନେବେ। ଏମିତି କରି ଏପଟଟା ବି ତମର ଲଗା ସରିଗଲାଣି ପୁରା। ଏବେ ଆମେ ତାର କଭରଟିକୁ ଲଗାଇ ନେବା। ଦେଖନ୍ତୁ ଲଗାଇବା ଭିତରେ ସେ ଆପଣଙ୍କର ସଫା ହୋଇଯାଉଛି, ଆଉ କିଛି ଘଷାଘଷି କି କୌଣସି କିଛି ଲିକ୍ୱିଡ଼ ବି ଆଉ ଦରକାର ନାହିଁ। ଏମିତି କରି ଆପଣମାନେ ପୁରାଟିକୁ ଲଗାଇ ନେବେ। ଲଗାଇ ନେଇ ସାରି ଏକୁ ଟିକେ ଆପଣମାନେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ିବେ। ତାହେଲେ ମୋର ଏତେ ଲଗା ସରିଗଲାଣି, ଏକୁ ଏବେ ଗୋଟେ ମିନିଟ୍, ଆମର ଇଏ ଏବେ ଗୋଟେ ମିନିଟ୍ ହୋଇଗଲାଣି। ତାହେଲେ ଚାଲନ୍ତୁ ଯିବା, ଏବେ ଆମେ ଜଗ୍ଟିକୁ ଧୋଇ ନେବା।
देखु एवं आम तंबा जग टी पूरा पूरी सफा हो जाए। आशा करुच्छे आपण क्लीनिंग टिप्स टी भल लगी मुझे रखुच्छी पुणी देखा नेक्स्ट वीडियो रे किंतु आपण माने प्लीज लाइक कमेंट शेयर सब्सक्राइब करने भूल मुझे रखुच्छी नमस्कार।